ରାୟଗଡ଼ାର ମେନ୍ ରାସ୍ତା ହେଉଛି ଓଭରବ୍ରିଜ୍। ଯଦି ଓଭରବ୍ରିଜ୍ ଯଦି କୌଣସି ଅବସ୍ଥାରେ ଯଦି ଭୁଶୁଡ଼ି ପଡ଼େ ତାହେଲେ ଦେଖନ୍ତୁ ଜନହାନି ତ ହେବ ନିଶ୍ଚିତ ଭାବରେ। ଯେଉଁମାନେ ତଳେ ମାର୍କେଟିଂ କରୁଛନ୍ତି, ଏକ ଦୁଇରେ ଯେଉଁ ପେଚ୍ ଯାକ ପଡ଼ୁଛି ମଝିଗର ମାଆଙ୍କ ଦୟାରୁ କାହା ମୁଣ୍ଡରେ ସେଇଟା ପଡ଼ିନାହିଁ, ସେଇଟା ବି ଆମେ ଦେଖିବା ପାଇଁ ପାଇଲୁ। ସେ ଯେଉଁ ରେଲିଂଟା ଦିଆହେଇଛି ସେଠୁ ଭାଙ୍ଗିକି ତଳେ ପଡ଼ୁଛି। ଏବଂ ଦ୍ୱିତୀୟରେ ପୁରା ଓଭରବ୍ରିଜ୍ ମଧ୍ୟ ଗାତ ପୁରା ଗାତ ଯାକ ହେଇଯାଇଛି, ଯେଉଁଟା ଫଳରେ ଲୋକମାନେ ନଥିବା ହଇରାଣ ହେଉଛନ୍ତି ଏବଂ ଆକ୍ସିଡେଣ୍ଟ ମଧ୍ୟ ବହୁତ ସେଠି ଦୁର୍ଘଟଣା ମଧ୍ୟ ଘଟୁଛି। ସେଥିପାଇଁ ମୁଁ ବିଧାନସଭାରେ ଉଠାଇଥିଲି ଆର ସାଇଡ଼୍ରୁ ସେ ଓଭରବ୍ରିଜ୍ଟା କରିବା ପାଇଁ, କିନ୍ତୁ ତାର PWD ଆଡ଼ରୁ କୌଣସି ଉତ୍ତର ମୁଁ ପାଇନଥିଲି। ତାର ପାଇଁ ନୂତନ ଭାବରେ ଓଭରବ୍ରିଜ୍ ତିଆରି କରିବା ପାଇଁ କୌଣସି ଆମର ପ୍ଲାନିଂ ନାହିଁ ବୋଲିକି ମୋତେ ଉତ୍ତର ଦେଇଥିଲେ ବିଧାନସଭାରେ। ତ ଆପଣ ଦ୍ୱିତୀୟ ଦେଖନ୍ତୁ, ଯଦି ଓଭରବ୍ରିଜ୍ ଯଦି ଭୁଶୁଡ଼ି ଯାଏ ତାହେଲେ କୋରାପୁଟକୁ ଏବଂ ଆନ୍ଧ୍ରକୁ ଏବଂ ଆମକୁ ବ୍ରହ୍ମପୁରକୁ ଯିବା ପାଇଁ କୌଣସି ଆଉ ରାସ୍ତା ନାହିଁ। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ତାର ପ୍ରତି ଦୃଷ୍ଟି ଦେବାଟା ବହୁତ ଜରୁରୀ। ଏବଂ ଯେକୌଣସି ଜୀବନର ହାନି ହୁଏ ତାହେଲେ PWD ଏବଂ ଜିଲ୍ଲା ପ୍ରଶାସନ ହିଁ ତାର ପ୍ରତି ଦାୟୀ ରହିବେ ବୋଲିକି ମୁଁ ଭାବୁଛି। ତ ମରାମତି ତ ବର୍ଷା ଦିନରେ କରୁଛନ୍ତି, ଯେଉଁଟାକି ଓଦା ହେଲେ ସେଟା ପେଚ୍ ବାହାରି ପଡ଼ିବ। ଆଉ ଗୋଟେ କଥା, ସିମେଣ୍ଟ ଉପରେ କେବେ ହେଲେ ପିଚୁ ଦେବା ପାଇଁ କୌଣସି ଗାଇଡ଼ଲାଇନ୍ରେ ନାହିଁ, କିନ୍ତୁ ମାତ୍ର ରାୟଗଡ଼ାରେ ଏଇଟା ପ୍ରଥମ ଥର ମୁଁ ଦେଖିଲି ସିମେଣ୍ଟ ଉପରେ ପିଚୁ ପକାଇକରି ରାସ୍ତା ନିର୍ମାଣ କରୁଛନ୍ତି। ବର୍ଷା ଦିନରେ ପୁଣି ସେଇଟା ବର୍ଷା ଦିନରେ କ'ଣ ହେବ, ଓଦା ହେଇଥିବ ଆଉ ପୁଣି ସେଇଟା ସାଙ୍ଗେ ସାଙ୍ଗେ ପକାଇବା ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ସେଇ ଅନୁସାରେ ଯଦି କରିବ ପାକ୍କା ରାସ୍ତାଟା ଗୋଟେ ନିର୍ମାଣ କରନ୍ତୁ, ଯଦି ନହେଲେ ତାର ପାଇଁ ନୂତନ ଭାବରେ ଆଉ ଥରେ ସରକାରକୁ ଅବଗତ କରନ୍ତୁ। ମୁଁ ମଧ୍ୟ ବିଧାନସଭାରେ ପୋଷଣ କରିଥିଲି ତାର ନୂତନ ଓଭରବ୍ରିଜ୍ କରିବା ପାଇଁ, କିନ୍ତୁ ରେଲୱେକୁ ମଧ୍ୟ ଏଟାକୁ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ରେଲୱେ ଆମର ଏଠି ସିଙ୍ଗାପୁର ରୋଡ଼ରେ ଗୋଟେ ଓଭରବ୍ରିଜ୍ କରୁଛି, ତ ରାୟଗଡ଼ାରେ ନିହାତି ଆବଶ୍ୟକ ଅଛି ଆମର ଏ ଓଭରବ୍ରିଜ୍ଟି। ଆଉ ଗୋଟେ ନୂତନ ଭାବରେ ଆମେ ଗୋଟେ ପ୍ଲାନିଂ କରୁଛୁ ଓଭରବ୍ରିଜ୍ରେ, ଯେଉଁ ରାସ୍ତାଟା କି ପୁରା ସିଧା ଜଗନ୍ନାଥ ମନ୍ଦିର ଆଡ଼କୁ ଯିବ ଆଉ ଗୋଟେ ସିଧା କୋରାପୁଟ ରାସ୍ତା ଆଡ଼କୁ ଯିବ, ହେଲେ ବହୁତ ଭଲ ହେଇଥାନ୍ତା ସେଇଟା ଓଭରବ୍ରିଜ୍ଟାକୁ ଯଦି ସେ ପ୍ରକାର ଯଦି ପ୍ଲାନିଂରେ ଯଦି କରିବେ ତାହେଲେ। ତ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ଏବଂ ସରକାରକୁ ମଧ୍ୟ ଅନୁରୋଧ କରୁଛି ଏଇଟା ତା ପାଇଁ ଆଉ ଗୋଟେ ନୂତନ ଓଭରବ୍ରିଜ୍ କଲେ ଭଲ ହେଇଥାନ୍ତା।